ଆଜ୍ଞା ଦି କି ଚିତ୍ର ଶିଖିବା ଦି ଆପଣ ଶିଖାନ୍ତୁ ଆଉ କଣ ଶିଖେଇବି ତମେ ମନ କହୁନା କାଲି କଣ ଅଛି ଗଣେଶ ପୂଜା କି ଚିତ୍ର ଶିଖେଇବି ଗଣେଶ ଠାକୁର ନୁହଁ ତାହେଲେ ଦେଖ ମୁଁ କେତେ ସହଜରେ ଗଣେଶ ଠାକୁର ଶିଖଉଛି ଦେଖ ପ୍ରଥମେ ଗୋଟେ ବୃତ୍ତ କରିଦିଅ ବୁଝିଲା କି ତ ବୃତ୍ତ କରିଦିଅ ବୁଝିପାରିଲ ଆଜ୍ଞା ଦି ତା ତଳକୁ ଆଉ ଗୋଟେ ବୃତ୍ତ କରିଦବ ବୁଝିଲା କି ଆଜ୍ଞା ଦି ଏମିତି ନେଇ ଆସ ଏମିତି ନେଇ ଆସିକି ହେଇଗଲା ଆଜ୍ଞା ଦି ହେଲା ଆଜ୍ଞା ଦି ଆଚ୍ଛା ଏଇଠୁ ଉଠେଇକି ଏମିତି ଲଗେଇଦିଅ ବୁଝିଲା ଆଜ୍ଞା ଦି ତାପରେ ଏଇଠୁ ନେଇ ଆସିକି ଏଇଠି ଲଗେଇଦିଅ ଆଜ୍ଞା ବୁଝିପାରିଲ ଆଜ୍ଞା ତାପରେ କଣ କରିବ ନା ଏଇଟାକୁ ଏମିତି କରିଦିଅ ଏଇଟାକୁ ଏଇଭଳିଆ କରିଦିଅ ଏଇଭଳିଆ କରିଦିଅ ଏଇଭଳିଆ କରିଦିଅ ବୁଝିଲା ଆଜ୍ଞା ଦି ତାପରେ ଏମିତି ଟିକେ ଗାର ଗାର ପକେଇ ଦିଅ ବୁଝିଲା ଆଜ୍ଞା ଦି ଆଚ୍ଛା ଏଇଠି ଏମିତି କରିଦିଅ ଏମିତି କରିଦିଅ ଏଇଭଳିଆ କରିଦିଅ ତାପରେ ଏଇଭଳିଆ କରିଦିଅ ତାପରେ ଏପଟେ ବି ଏଇଭଳିଆ କରିଦିଅ ଏଇଭଳିଆ କରିଦିଅ ଏଇଭଳିଆ କରିଦିଅ ବୁଝିଲା ଆଜ୍ଞା ଦି ତାପରେ ଏମିତି ଗାର ପକେଇ ଦିଅ ହେଲା ଆଜ୍ଞା ଦି ତାପରେ କଣ କରିବ ନା ଏଇଠୁ ଏମିତି କରିକି ଏଇଠୁ ଏମିତି କରିଦେବ ଦେଇକି ଏଇଭଳିଆ କରିଦେବ ବୁଝିଲା ଆଜ୍ଞା ଦି ତାପରେ ଏଇଠୁ ଏମିତି କରିକି ଏଇଠୁ ଏମିତି କରିଦେବ ତାପରେ ଏଇଭଳିଆ କରିଦେବ ବୁଝିଗଲା ଆଜ୍ଞା ଦି ତାପରେ ନିଅ ଏଇଠୁ ଏମିତି କରିକି ଉପରକୁ ଦେଇଦିଅ ତାପରେ ଏଇଠି ଟିକେ ଏମିତି କରିଦିଅ ତାପରେ ଏଇଠି ଏଇଭଳିଆ ଲଗେଇଦିଅ ବୁଝିଗଲା ଆଜ୍ଞା ଦି ତାପରେ କଣ କରିବ ନା ଏଇଠୁ ଏମିତି କରିଦିଅ ବୁଝିଗଲା ଆଜ୍ଞା ଏମିତି କରିଦିଅ ତାପରେ ଏଇଭଳିଆ ଗାର ଟାଣିଦିଅ ବୁଝିଗଲା ଆଜ୍ଞା ଦି ହଉଛି ତ ଆଜ୍ଞା ଦି ନା କଣ ବଢିଆ ଲାଗୁଛି ବଢିଆ ଲାଗୁଛି କମ୍ପ୍ଲିଟ ହେଇଛି ତ ବଢିଆ ଲାଗିଲା ହଁ ଦି ତାପରେ ଏଇଟାକୁ ଏଇଠି ତାର ହାତ କରିଦବ ବୁଝିଗଲା କି ଆଜ୍ଞା ଦି ଏଇଭଳିଆ କରିକି ଏଇଭଳିଆ କରିକି ଏଇଭଳିଆ କରିକି ଏଇଭଳିଆ କରିଦିଅ ତାପରେ ଏଇଠୁ ଏମିତି କରିଦିଅ ଏଇଟା କଣ କହିଲ ଦିଦି ତା ହାତ ହାତରେ କଣ ଧରିଛି ଦି ଲଡୁ ଧରିଛି ଏଇଟା କଣ ଲଡୁ ଦି ନଡ଼ିଆ ନଡ଼ିଆ ଧରିଛି ନୁହଁ ଆଜ୍ଞା ଦି ନଡ଼ିଆ ଧରିଛି ତାପରେ ଏଠି ବି ଏମିତି ନେଇ ଆସ ନେଇ ଆସିକି ଏମିତି କରିକି ଏଇଭଳିଆ କରିଦିଅ ଏଇଭଳିଆ କରିଦିଅ ଏଇଭଳିଆ କରିକି ଏଇଭଳିଆ କରିଦିଅ ତାପରେ ଏଇଠି ଏମିତି କରିକି ଏଇଠି ଏମିତି କରିଦିଅ ବୁଝିଗଲା ଆଜ୍ଞା ଦି ତାପରେ ଏଇଠି ଏମିତି ଲଗେଇଦିଅ ବୁଝିଗଲା ଆଜ୍ଞା ଏମିତି କରିକି ଏଇଠି ଲଗେଇଦିଅ ତାପରେ ଏଇଠି ଏମିତି କରିଦିଅ ଏଇଠି ଏଇଭଳିଆ କରିକି ଏଇଭଳିଆ କରିକି ଏଇଭଳିଆ କରିଦିଅ ହେଲା ଆଜ୍ଞା ଦି ତାପରେ ଏଇଠୁ ଏମିତି ନେଇ ଆସିକି ଏମିତି କରିଦିଅ ଏଇଠୁ ଏମିତି ନେଇ ଆସିକି ଏଇଠି ଲଗେଇଦିଅ ହେଲା ଆଜ୍ଞା ଦି ତାପରେ ଏଇଠି କଣ କରିବ ନା ଏମିତି ତାର ନାଭି କରିଦବ ହେଲା ଗଣେଶ ଠାକୁରଙ୍କ ନାଭି ଏଇଠି କଣ କରିବା କହିଲ ତାଙ୍କ ହାର ପଇତା ପଇତା ଆଜ୍ଞା ଦି ତାପରେ କଣ କରିବା ଦେଖ ଏଟା ହାର ବନଉଛ ଏଇଟା କଣ କରୁଛି ହାର ଫୁଲ ମାଳ ବନଉଛ ଫୁଲମାଳ ଆଜ୍ଞା ଦି ଏମିତି କରିଦିଅ ବୁଝିଗଲା ଆଜ୍ଞା ଏଇଭଳିଆ କରିଦିଅ ବୁଝିଗଲା ଆଜ୍ଞା ଦି ଦି ତାପରେ ଏଇଠି କଣ କରିବ ଏଇଟା କଣ ଦି ତାର ଦି ଚନ୍ଦନ ଲଗେଇଛି ଚନ୍ଦନ ତିଳକ ନୁହଁ ଆଜ୍ଞା ଦି ତାପରେ ତାର ଏମିତି କଣ କରୁଛି ଏଇଟା ଆଖି ଦି ଆଖି ପତା ଆଖି ପତା ଏଇଠି ଗୋଟେ ବିନ୍ଦୁ ଦେଇଦିଅ ଆଜ୍ଞା ଗୋଲ କରିଦିଅ ହେଲା ତାପରେ ଆଖି କରିଦବ ନା କଣ କହୁଛ ଆଜ୍ଞା ଦି ଏଇଭଳିଆ ତାର ଆଖି ଆଖି ହେଲା ତ ଆଜ୍ଞା ଦି ହେଲା ଆଜ୍ଞା ଦି ଏଇଭଳିଆ କରିଦବା ଭଲ ଲାଗୁଛି ଆଜ୍ଞା ବଢିଆ ଲାଗୁଛି ବଢିଆ ଲାଗୁଛି ଆଜ୍ଞା ଦି ତାପରେ ଏଇଭଳିଆ କରିଦିଅ ବୁଝିଗଲା ଆଜ୍ଞା ଦି ହେଲା ଆଜ୍ଞା ଦି
ଆଜ୍ଞା ଦି କଣ ହେଲା? ଗଣେଶ ଠାକୁର ଗଣେଶ ଠାକୁର ଆଜ୍ଞା କାଲି ପୂଜା ହବ। ହଁ ଦି ତମେ ସବୁ ଓଷା କରିବ ନା ନାଇଁ? ଆଜ୍ଞା ଦି ଆଁ? କଣ କରିବ ପୂଜାରେ? ଓଷା କରିବୁ ଆଉ କଣ କରିବ? ଦି ପୁଷ୍ପାଞ୍ଜଳି ଦବ ନା ନାଇଁ? ଆଜ୍ଞା ଦି ଆଉ ଭୋଗ ହେଇସାରିଲା ପରେ ଖାଇବ, ନଡ଼ିଆ ଭାଙ୍ଗିବ ନା କଣ? ଆଁ? ନଡ଼ିଆ ଭାଙ୍ଗିବ, ଭୋଗ ଖାଇବ, ପୁଷ୍ପାଞ୍ଜଳି ଦବ। ନୂଆ ଡ୍ରେସ ପିନ୍ଧିକି ଆସିବନି? ଆଜ୍ଞା ଦି ନୂଆ ସମସ୍ତେ କିଣି ଦେଇଛ? ହଁ ଦି ନୂଆ ଡ୍ରେସ? ହଁ ଏ ବାବା। ହଉ